ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୀତିଶିକ୍ଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ତିନୋଟି କଥା ମନେ ରଖନ୍ତୁ। ସର୍ବଦା ସିଧା କଥା କୁହନ୍ତୁ, ସତ୍ୟ କୁହନ୍ତୁ ଏବଂ ମୁହଁ ଉପରେ କୁହନ୍ତୁ। ଯିଏ ନିଜର ହୋଇଥିବେ ତ ସେ ଭଲସେ ବୁଝିଯିବେ, ଆଉ ଯେ ନାମକୁ ମାତ୍ର ଥିବେ ସେ ଦୂରେଇ ଯିବେ। ଭଗବାନ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ କଷ୍ଟ କରୁଛ ଆଉ ଧୈର୍ଯ୍ୟ ଧରିଛ। ବିଶ୍ୱାସ କର, ତୁମ କଷ୍ଟ ଆଉ ଧୈର୍ଯ୍ୟର ସମସ୍ତ ମୂଲ୍ୟ ତୁମକୁ ମିଳିବ। ବାସ୍, କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ କର୍ମ କରି ଚାଲନ୍ତୁ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରୁଥାନ୍ତି, ତାଙ୍କଠାରେ ପରମାତ୍ମା ବାସ କରିଥାନ୍ତି। ସେମାନଙ୍କ ଉପରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ଆଉ ଯେଉଁ ମଣିଷ ନିଜର ସ୍ୱାର୍ଥ ପାଇଁ ସର୍ବଦା ଚିନ୍ତା କରିଥାନ୍ତି, ସେ କେବଳ ମାୟାର ଦାସ ହୋଇଥାନ୍ତି। ଅପରାହ୍ନ ସମୟରେ ପୋଛା ଲଗାନ୍ତୁ ନାହିଁ। କୁହାଯାଏ, ଏହି ସମୟରେ ପୋଛା ଲଗାଇବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସକାଳ ସମୟରେ ଦୈବିକ ଶକ୍ତି ଅଧିକ ସଞ୍ଚୟ ହୋଇଥାଏ, କିନ୍ତୁ ଯଦି ଏହି ସମୟ ଛାଡ଼ି ଅପରାହ୍ନରେ ପୋଛା ଲାଗିବ, ତେବେ ଆପଣଙ୍କୁ ଅସଫଳତା ଏବଂ ଦାରିଦ୍ର୍ୟତା ଭୋଗିବାକୁ ପଡ଼ିବ। ସେହିପରି ଅପରାହ୍ନରେ ସ୍ନାନ କରିବା ଠାରୁ ଭଲ ସକାଳ ସମୟରେ ସ୍ନାନ କରିବା। ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ସକାଳ ସମୟରେ ସ୍ନାନ କରନ୍ତି, ତାଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ, କିନ୍ତୁ ଯେଉଁ ବ୍ୟକ୍ତି ଅପରାହ୍ନରେ ସ୍ନାନ କରନ୍ତି, ତାଙ୍କୁ କୌଣସି ଫଳ ମିଳିନଥାଏ। ଅପରାହ୍ନ ସମୟରେ କୌଣସି ନିଛାଟିଆ ସ୍ଥାନକୁ ଯିବା ଉଚିତ ନୁହେଁ, କାରଣ ଏହି ସମୟରେ ଦୁନିଆରେ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ବାସ କରିଥାନ୍ତି। କବରସ୍ଥାନ, ଶ୍ମଶାନ ଏବଂ କୌଣସି ଏକୁଟିଆ ସ୍ଥାନକୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ନକାରାତ୍ମକ ଶକ୍ତି ଭର୍ଜାର ଶିକାର ହୋଇପାରନ୍ତି। ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାଙ୍କୁ ଅପରାହ୍ନ ଖରାରେ କୁଆଡ଼େ ଯିବା କିମ୍ବା ସୂର୍ଯ୍ୟଙ୍କୁ ଚାହିଁବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଅଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଅପରାହ୍ନ ସମୟରେ ସ୍ନାନ ନ କରି ଆମିଷ ଭୋଜନ କରିବା କିମ୍ବା ଭୋଜନ କରିବା ଶୁଭ ହୋଇନଥାଏ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ସ୍ନାନ ନ କରି ଅପରାହ୍ନ ସମୟରେ ଖାଦ୍ୟ ଗ୍ରହଣ କରନ୍ତି, ସେ ବ୍ୟକ୍ତି ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ରାତିରେ ମୁହୂର୍ତ୍ତ ନ ଦେଖି ପୂଜା ପାଠ କରିବା ଅଶୁଭ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ରାତିରେ 11ଟାରୁ ସକାଳ ପର୍ଯ୍ୟନ୍ତ କୌଣସି ପୂଜା ପାଠ କରିବା ଉଚିତ ନୁହେଁ। ଏହି ସମୟରେ ପୂଜା ପାଠ କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ, ତେଣୁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଗୃହରେ ଝାଡ଼ୁ କେବେ ବି ଠିଆ କରି ରଖିବା ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଘରର କୋଣରେ ସମସ୍ତଙ୍କ ନଜର ଠାରୁ ଲୁଚାଇ ରଖିବା ଉଚିତ, ନଚେତ୍ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। ଘରେ ଯଦି ସୁଖ ଆଉ ଶାନ୍ତିର ବାତାବରଣ ଚାହୁଁଥାନ୍ତି, ତେବେ ଆପଣଙ୍କୁ ସକାଳୁ ଉଠି ଘରେ ଭକ୍ତି ଗୀତ ବା ଭଜନ କିଛି ସମୟ ଶୁଣିବା ଉଚିତ। ଏହା ସହିତ ଘରର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ଏହାଦ୍ୱାରା ମନ ଆଉ ଆତ୍ମା ପବିତ୍ର ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଲୋକେ ଖଟ ଉପରେ ବସି ଖାଦ୍ୟ ଖାଆନ୍ତି, ସେ ଘର କେବେ ବି ଉନ୍ନତି କରିପାରିନଥାଏ। ଏହିଭଳି ଘରେ ସର୍ବଦା କାହାର ନା କାହାର ଦେହ ନିଶ୍ଚିତ ଖରାପ ହୋଇଥାଏ। ତେଣୁ କେବେ ବି ଶୋଇବା ଖଟ ଉପରେ ବସି କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଲୋକେ ନିଜ ଶୋଇବା ଘରେ ଆଇନା ରଖନ୍ତି, ତାଙ୍କ ଘରେ ନକାରାତ୍ମକ ଉର୍ଜା ଅଧିକ ବାସ କରିଥାଏ। ତେବେ ଯଦି ଆଇନା ରଖିବାକୁ ପଡ଼ିଥାଏ, ତେବେ ତାକୁ ଢାଙ୍କିକି ରଖିବା ଉଚିତ। ଶୋଇବା ଘରର ବାହାରେ ଆଇନା ଲଗାଇଲେ ଶୁଭ ଫଳ ମିଳିଥାଏ। ଘରେ ସବୁବେଳେ ସକାରାତ୍ମକ ଉର୍ଜା ବାସ କରୁ ଆଉ ସବୁକିଛି ଭଲ ରହୁ, ତାହା ପାଇଁ ମଧ୍ୟ ମୁଖ୍ୟ କବାଟର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନର ସିନ୍ଦୁର ଦ୍ୱାରା ଆଙ୍କି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କୌଣସି ଅଶୁଭ ହେବ ନାହିଁ। ସ୍ୱସ୍ତିକ ଚିହ୍ନ ହେଉଛି ଶୁଭ ଏବଂ ଶାନ୍ତିର ପ୍ରତୀକ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଜୋତା ଚପଲ ଫୋପାଡ଼ି ରଖନ୍ତୁ ନାହିଁ। ଏହା ଆପଣଙ୍କ ଘର ପାଇଁ ଅଶୁଭ ହୋଇଥାଏ। ଏହା ସହିତ ଖରାପ ହୋଇଯାଇଥିବା ଘଣ୍ଟା ଏବଂ ଭାଙ୍ଗି ଯାଇଥିବା ମୂର୍ତ୍ତି ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ମଣିଷ ଜୀବନରେ ଧନର ଆବଶ୍ୟକତା ଖୁବ୍ ରହିଛି। ଧନ ଲାଭ ପାଇଁ ବ୍ୟକ୍ତି ନିଜର ଲକ୍ଷ୍ୟ ସ୍ଥଳରେ ସଫଳ ହେବା ଆବଶ୍ୟକ ହୋଇଥାଏ। ଧନ ଅର୍ଜନ କରିବା ସହିତ ତାହାର ସଦୁପଯୋଗ ମଧ୍ୟ କରିବା ଆବଶ୍ୟକ ହୋଇଥାଏ, ତେବେ ଯାଇ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଶାସ୍ତ୍ର ଅନୁସାରେ ଜଣେ ପୁରୁଷକୁ କଠିନ ପରିଶ୍ରମ କରିବା ଆବଶ୍ୟକ, ଆଉ ସେହି ପରିଶ୍ରମର ଫଳରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଯେଉଁ ପୁରୁଷଙ୍କ ମଧ୍ୟରେ ଏହି ଗୁଣ ରହିଥାଏ, ସେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ନୀତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।